15 ତାରିଖରେ ବାମପନ୍ଥୀ ଦଳଙ୍କ ବନ୍ଦ ଡାକରାକୁ ମିଳିଲା ସମର୍ଥନ କଂଗ୍ରେସର। ଆସନ୍ତାକାଲି 15 ତାରିଖ ଦିନ ପେଟ୍ରୋଲ ନ କିଣିବା ପାଇଁ ଅନୁରୋଧ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦେଖନ୍ତୁ ଏହି ଭିଡିଓଟିକୁ। ଆଜି ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଲା, ସେଥିପାଇଁ ସମିତିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆସନ୍ତାକାଲି ମଧ୍ୟ ବନ୍ଦ ଯାତ୍ରା ଦେଇଛନ୍ତି ବାମପନ୍ଥୀମାନେ, ତାକୁ କଂଗ୍ରେସ ଦଳ ପୂର୍ଣ୍ଣପ୍ରାଣ ସମର୍ଥନ ଜଣାଉଛି। ସେତଦ୍ୟତୀତ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେ ଗୋଟିଏ ଦିନ ଡିଜେଲ ପେଟ୍ରୋଲ ଗ୍ୟାସ୍ କିଣନ୍ତୁ ନାହିଁ ପ୍ରତିବାଦ ସ୍ୱରୂପ। ଆଉ ପୁଣି 17 ତାରିଖ ଦିନ ଆମର ପ୍ରେସ୍ କନଫରେନ୍ସ ଅଛି, 17 ତାରିଖ ଦିନ ମଧ୍ୟ ଦସ୍ତଖତ ସଂଗ୍ରହ କାର୍ଯ୍ୟକ୍ରମ ରହିଛି ଦରଦାମ ବୃତ୍ତି।